ଗ୍ରାମ୍ୟ ରାସ୍ତା ଜମିକୁ ଜବରଦଖଲ କରିଥିବାରୁ ହୋଇପାରୁନି ରାସ୍ତା କାମ, ଯାହାଦ୍ୱାରା ଅସୁବିଧା ଭୋଗୁଛନ୍ତି ଗାଁର 100ରୁ ଅଧିକ ପରିବାର। ଜବରଦଖଲକାରୀ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଅଭିଯୋଗ କଲେ ବି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ସଫା ପଞ୍ଚାୟତ ହରିଡ଼ାପାଳ ଗାଁରୁ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଗାଁର ସମସ୍ତ ଲୋକେ, କାରଣ ଏହି ଗାଁର ସମସ୍ତ ବ୍ୟକ୍ତି ଚାଷ ଉପରେ ନିର୍ଭରଶୀଳ। ଆଉ ଏହି ରାସ୍ତା ହିଁ ପଡ଼ିଛି ଚାଷ ଜମି ଓ ଗାଁ ପୋଖରୀକୁ। କେବଳ ଚାଷ ଜମି ନୁହେଁ, ପାଞ୍ଚଟି ପରିବାରର ଏହା ହେଉଛି ନୀତିଦିନିଆ ରାସ୍ତା। ଏହି ରାସ୍ତାର ଅବସ୍ଥା ବର୍ଷା ଦିନ ଆସିଲେ କାଦୁଅରେ ଭରିଯାଏ, ଯାହାଦ୍ୱାରା ଏହି ରାସ୍ତା ଦେଇ ଗ୍ରାମବାସୀ ବହୁ କଷ୍ଟରେ ଯା ଆସ କରିଥାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପ୍ରଶାସନ ତରଫରୁ ମନରେଗା ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଥିଲା, ହେଲେ କାମ ଆରମ୍ଭ ହେବାରୁ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏହି ରାସ୍ତା କାମ କରାଇ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ମାଣ ହେଉଥିବା ରାସ୍ତାଟି ସରକାରୀ ଜମି ହୋଇଥିବା ବେଳେ ଜବରଦଖଲକାରୀ କିନ୍ତୁ ଏହି ରାସ୍ତାରେ କାମ କରାଇ ଦେଉନାହିଁ, ଯାହାଦ୍ୱାରା ଗ୍ରାମବାସୀମାନେ ଏନେଇ ଟାଙ୍ଗୀ ଚୌଦ୍ୱାର ତହସିଲଦାର ବିଡ଼ିଓ ଓ ଥାନାକୁ ମଧ୍ୟ ଜଣାଇଛନ୍ତି। ହେଲେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ବେଳେ ଲୋକମାନେ ଆଗାମୀ ଦିନରେ ତହସିଲ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆମର ଏପଟେ ରାସ୍ତା ଆସିକି 50-55 ବର୍ଷ ହେଲାଣି, ଏପଟେ ଯାତାୟାତ ଆମର ଥିଲା, ବିଲବାରି ଆମର ଏପଟେ ଅଛି, ଜାଣ 20 ଏକର 22 ଏକର, କାହାର 5 ଏକର, କାହାର 3 ଏକର, ଏମିତିଆ ସମସ୍ତେ ମିଶିକିରି ପୁରା 50 ଏକର 60 ଏକର ଜମି ଅଛି। ସେ ଚାଷ କରିବା ପାଇଁ ଆଉ ସେପଟେ ହଳ ଯିବାର ନାହିଁ, କି ହଳ ଯେଉଁପଟେ ଆମର ଯାତାୟାତ ଥିଲା ସେପଟେ ସବୁ ହଳ ବୁଲେଇ ଦେଇକିରି ସିଏ ଚାଷ କରିବା ଆରମ୍ଭ କରି ଚାଲିଯାଇଛି। ତେଣୁ ଆମେ ବହୁତ ବହୁତ ଜାଗାକୁ ଯାଇକି ଏସବୁ ଜଣାଜଣି କଲୁଣି, ଯାଇ ଥାନା, ସେ ବିଡ଼ିଓ ଅଫିସ, କଲେକ୍ଟର ପାଖକୁ, ଇଏ ତହସିଲକୁ, RI ଅଫିସ, ସବୁଆଡ଼େ ଆମେ ବୁଲିଲୁଣି। ଆମର ଆଉ ଇଏ କଥା କେହି ଗୋଟେ ଷ୍ଟେପ୍ ନେଉନାହାନ୍ତି, ଆସିକି ଖାଲି ବୁଲିକି ପଳାଉଛନ୍ତି। ଆମେ କିଛି ଜାଣିପାରୁନୁ ଯେ ଆମେ ରାସ୍ତା ଆମକୁ ଏ ବାଟରେ ଦିଆଯିବ କି ନାହିଁ, ତେଣୁକରି ଆମେ ସେ ସରକାରଙ୍କୁ କହୁଛୁ। ଆମେ ସବୁ କଥା ଜଣେଇ ସାରିଲା ବାଦରେ ବି ଆମ କଥା ସେମାନେ ହେଗିଆନି କରୁଛନ୍ତି, ମାନେ ସେଠୁ କିଛି ପଇସା ନେଇକିରି ତାଙ୍କର ତାଙ୍କ ଦୁଶାସନ ମହାନ୍ତ ତାଙ୍କଠାରୁ ପଇସା କିଛି ନ ନେଇକିରି ଆଉ ଏମାନେ ଅଛନ୍ତି ବୋଲି ଆମର କିଛି ଜଣା ନାହିଁ, କାହିଁକିନା ନେଇଛନ୍ତି ତଥା ସେଇଥିପାଇଁ ଆମର କଥାକୁ କିଛି ଗ୍ରହଣ କରୁନାହାନ୍ତି। ଆଗାମୀ ଦିନକୁ ଆମେ ଚିନ୍ତା କରୁଛୁ, ସମସ୍ତେ ଗାଁବାଲା ଉଠି ଯାଇ ସେ ତହସିଲ ଅଫିସରେ ବସିବୁ, ଆମକୁ ସବୁ ଖାଇବା ପିଇବା ସବୁ ଇସ୍ତକ ସବୁ ହରିହର ମହାନ୍ତ ହେଇଛି ଆଜ୍ଞା। ଏଇ ଯେଉଁ ଲକଡାଉନ ଟାଇମ୍ରେ ଆମକୁ କାମ ଦେଇଥିଲା ଯେଉଁ ସରକାର ଗୋଟା NRGS କାମ ଆମ ରାସ୍ତା ପାଇଁକା, 60-70 ବର୍ଷ ଆମେ ସେଇପଟେ ଯିବା ଆସିବା କରୁଥିଲୁ ଆମ ବିଲବାରି ସେପଟେ ସବୁ, ଆଉ ସେ 2-3 ଦିନ କାମ କଲା ମଧ୍ୟରେ ଢେଲା ଥିଲା, ଫୋପାଡ଼ିଲା, ଆଉ ରାସ୍ତା ପୁରା ଟୋଟାଲି ବନ୍ଦ କରିଦେଲା। ଆଉ ଯେଉଁ 30 ଏକର ଜାଗା ଯେଉଁ ତସୁଛି ସେ ଜାଗାକୁ ତସି ଦେଲା, ରାସ୍ତା ଟୋଟାଲି ବନ୍ଦ କଲା, ଆମ ବିଲବାରି ଅଭିଯୋଗ ଯିବାକୁ ଆମକୁ ତଳି ଫଳି ପକାଇବାକୁ ଆମର ଅସୁବିଧା ହେଉଛି। ବୋଧେ ପଇସା ଅଛି ନା କ'ଣ, ଆମେ ତହସିଲଦାର ଯାଇ, BDO ପାଖକୁ ଯାଇ, କଲେକ୍ଟର ପାଖକୁ ଯାଇ, ଥାନାବାଲା ଯାଇ, ତଥାପି କେହି ଶୁଣୁନାହାନ୍ତି, ଆଉ ଆମେ ବର୍ତ୍ତମାନ ଏମିତି ତଳି ବି ପକାଇ ପାରୁନୁ କି। ଆମର ପୋଖରୀ ଅଛି 3ଟା, ଆମର ସେଠି ଯେଉଁଠି 10 ଫୁଟ ହୁଏ ହୁଏ 100 ଘର ଯାକ, ସିଏ ବି ହେଇପାରୁନି, ଫାଦୁଆ ଫାଦୁଆ ବି ଆଜ୍ଞା ସେ ପୋଖରୀରେ ସବୁ ଆମର ସେଇଥିରେ ହିଁ ଚଳପ୍ରଚଳ, ସେ ଗାଁରେ ପୋଖରୀ କହିଲେ ସେଇଟା ଆଜ୍ଞା। କେତେ ଟଙ୍କା ଦେଇଛନ୍ତି ସେ ପ୍ରଶାସନକୁ କେଜାଣି, ସେ ଗୁରୁତ୍ୱ ଆମେ ଜାଣିନୁ, ଏତିକି ଇଏ କଲା ପରେ ବି କେହି ଶୁଣୁନାହିଁ। ଯିଏ ପର୍ସନାଲିଟି କେସ୍ କରିଥିଲେ ଏବେ ଆମର ରାସ୍ତା ଚାହୁଁ, ରାସ୍ତା ଯଦି ନଦେଲେ ତାହେଲେ ଆମେ ଯାଇ ତହସିଲ ଅଫିସରେ ବସିବୁ, ଆମର ଛୁଆ ପିଲା ସେ ଯେଉଁ 50-60 ଏକର ଯେଉଁ ଜାଗା ଅଛି ସେ ଜାଗା ସବୁ ଛୁଆ ପିଲା ସେ ତହସିଲଦାର ତାପରେ ସେ ପ୍ରତ୍ୟେକ ବର୍ଷ ଅଳ୍ପ ବହୁତ ସିଏ ଝାମିଲା କରିଦିଅନ୍ତି, ତାପରେ ରାସ୍ତାଟା ଚାଲବୁଲ ହୁଏ। ସେ କହୁଛି ସବୁବେଳେ ଆମର ରେକର୍ଡ ଜାଗା ଉପରେ ଆମେ ମାନେ ଆକବର କରିକି ରଖୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସିଏ ଆକ୍ଚୁଆଲି ରେକର୍ଡ ଜାଗା ନୁହଁ, ଆମେ ସର୍ବସାଧାରଣ ଉପରେ ରାସ୍ତାରେ ଚାଲୁଥିଲୁ,
କିନ୍ତୁ ସେ ସର୍ବସାଧାରଣ ବି ସେ ତାକୁ ବାଡ଼ ଇଏ କରିକି ସବୁ ତାକୁ ବନ୍ଦ ବାନ୍ଧ କରିଦେଇଛନ୍ତି। ବର୍ତ୍ତମାନ ସେ ପାଞ୍ଚ ଘର ସେ ତଳେ ରହିଛନ୍ତି, ସେ ରାସ୍ତାଠୁ ସେ ତଳକୁ ରହିଛନ୍ତି, ସେ ପୋଖରୀ ପାଖରେ ସେ ଲୋକ ଯିବା ଆସିବା କରିପାରୁନାହାନ୍ତି, ସେ କାନ୍ଦୁଛନ୍ତି। ତାପରେ ଆମେ ବି ହଳ ଫାଳ କରିପାରୁନୁ, ଆମର ଭାରି ଅସୁବିଧା ହେଉଛି। ତାପରେ ଖତ ଫତ ଏ ବର୍ଷ ଯାଇପାରିଲାନି କିଛି, ଏପର୍ଯ୍ୟନ୍ତ ହଳ ଫଳ ଆମର ତଳି ଏଇ ବର୍ତ୍ତମାନ ଟାଇମ୍ରେ ତଳି ହେବା କଥା, ତଳି ଏପର୍ଯ୍ୟନ୍ତ ଆମେ ଦେଇପାରୁନୁ କି ହଳଟିଏ ନେଇପାରୁନୁ। ଆଉ ପ୍ରଶାସନ ପାଖକୁ, MLA ପାଖକୁ, ପ୍ରତ୍ୟେକ ସମସ୍ତଙ୍କୁ ସବୁ ଆମେ ସରକାରଙ୍କୁ ବି ଇଏ କରିଛୁ, ସମସ୍ତଙ୍କୁ ମାନେ ଅଭିଯୋଗ କରିଛୁ, କିନ୍ତୁ କେହି ଆମ ପାଖ ଆମ ଗୁହାରି କେହି ଶୁଣୁନାହାନ୍ତି। ଆମେ ତାପରେ ଆମେ ଯାହାଫଳରେ ଆମେ ଦୌଡ଼ି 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 ସମସ୍ତଙ୍କ ପାଖରୁ ଯାଇଛୁ, ଆଜ୍ଞା ଆଜି ଚାଲନ୍ତୁ କାଲି ଚାଲନ୍ତୁ, କେମିତି କରି ଆମର ଯେଉଁ 100 ଘର ଆମ ରହିଛୁ, 100 ଘର ଉପରେ ରହିଛୁ ଆମର ଘର, କିନ୍ତୁ ସେ ଲୋକ ବର୍ତ୍ତମାନ 2-3 ସେମିତି ଶୁଦ୍ଧିଘର ଏକୋଇଶିଆ ଯେଉଁ ଭଲ ମନ୍ଦ କାମ ହୁଏ ପୋଖରୀ ତୁଟରେ, ସେ କାମ ବି ସେ କରିପାରିଲେନି। ଗାଡ଼ିଆ ନିଜ ଗଡ଼ିଆ ନିଜ କୂଅରେ ଇଏ କରିକି ସିଏ ସବୁ କ'ଣ କହିଲେ। ଏବେ ଆମେ ଚାହୁଁଛୁ ଯେ ତହସିଲ ଆସିକିରି ଜଲ୍ଦି ଆମ ଏଇ କାମଟା ତୁରନ୍ତ 2 ଭିତରେ କରନ୍ତୁ। ଯଦି ତହସିଲ ଏ କାମଟା ନ କରିବେ, ଆମେ ଚାହୁଁଛୁ ତହସିଲ ଆମ RI ଅମିନ ଏସବୁ କାମ କରିବେ, ସେ ଯଦି ନ କରନ୍ତି ତାହେଲେ ଆମେ ଯାଇକି ସେ ତହସିଲ ଅଫିସରେ ଯାଇକି ବସିବୁ, ଧାରଣା ଦେବୁ, ଆଉ ଆମର ଆଉ କିଛି ଚାରା ନାହିଁ। ଆଉ ଯଦି ନ ହୁଏ ତାହେଲେ ଆଉ କିଛି ବହୁତ ଆମେ ସରକାର ଆମ କାହିଁ ଭୋଟ୍ ଦେଉଛୁ, କାହିଁକି କ'ଣ ଆମର ଅଛି? ଆମେ ସରକାର ଯଦି ଆମ କଥା ନ ଶୁଣିବେ, ଆମେ ଆସିଲା ବେଳୁ ଆମେ ସମସ୍ତଙ୍କ କଥା ଶୁଣିବୁ, କାହିଁ ଶୁଣିବୁ? ଆମେ ଏତେ ଅସୁବିଧା, ଆମେ ସବୁଦିନ ଆଖିରେ ଲୁହ ଗଡ଼ୁଛୁ, କାହିଁ ଲୁହ ଗଡ଼ୁଛୁ? ରାସ୍ତା ସଭା ଜଣେ ବନ୍ଦ କରିଦେଉଛି, ସରକାରୀ ଜାଗା ଉପରେ ରାସ୍ତା ଆମେ ନେବା ପାଇଁ NRDS କାମ ଆସିଥିଲା, ରାସ୍ତା କାମ କରୁଥିଲୁ, ତାକୁ ବନ୍ଦ କରିଦେଇଛି, କହୁଛି ମୋ ଜାଗା ଉପରେ ମୁଁ ଛାଡ଼ିବି। ହଁ, ସମସ୍ତଙ୍କୁ ଜଣାଇଛି, ତହସିଲ ଜଣାଇଛି, ଥାନା ଜଣାଇଛି, BDO ଜଣାଇଛି, କଲେକ୍ଟର ଅଫିସ୍ ବି ଜଣାଇଯାଇଛି। ମାନେ କ'ଣ? ହଁ, ଯିବୁ, ଆଜି ଯିବୁ, କାଲି ଯିବୁ କହୁଛନ୍ତି, ଆସୁନାହାନ୍ତି କେହି। ଆଉ ଦୀର୍ଘ 3-4 ହେଇଗଲାଣି, ଏବେ ଚାହୁଁଛୁ ରାସ୍ତା ଆସିକି ନା ସବୁ ବିଲବାରି ଚାଷ ହେବ, ରାସ୍ତାରେ କେମିତି ହେଲେ ଯାଇ ହଳ ଫଳ ଯିବ, ସବୁ ସେ ସବୁ ହଳ ବୁଲେଇକିରି ଚାଷ କରିଦେଇଛି।